केन्द्रापड़ा जिला डेराबीस थाना छंचिणा ग्रामर 35 वर्षीय विवाहित युवक को कई हत्या कर फिंगी अभियोग अभियोग कर मृत महेन्द्र बापा बानांबर दास कह पुख मरा जानपर बसला जान लगे सकाल देखे खंडे आसे सकाल बर्तमान कौन सन्देह कर गतकाली राती 9 समय रे महेंद्र घर खाई बाहर आसुची कही घर चली जाइले राति घर को फेरी नथिले घर को न फेरबार विलंबित राति रे से एक बाउंश बुदा मुळे गामुचा पिंधी पड़ीथिबार देखिबा को मिलिथिला घरे केउडी कहिबे आपण कोन घटना घटितला किमिति जानले से मुठी काम करथिलु मते से पडीसा हरा स्त्री लोक जण डाकले तम बाउंश बुदा रे के सोइछि ताको भाईर मोर दौड़ दौड़ गेल देखिले देखिले थारो त एंती हेतिला पडीछन्ति को आपण कोन एबे संदेह कोन करथुन्ति ଏବେ ସନ୍ଦେହ କରୁଛୁ କି ତାକୁ ମାଇଲା କ'ଣ କଲେ ଆମେ ତ ନା କାହାକୁ ସନ୍ଦେହ କରୁଛନ୍ତି ସନ୍ଦେହ ସେ ବହୁତ ଲୋକଙ୍କର ଟଙ୍କା ଆଣିଥିଲେ ବହୁତ ଲୋକଙ୍କର ଟଙ୍କା କାଢ଼ିଆ ଖର୍ଚ୍ଚ କରିଥିଲେ ବହୁତ ଲୋକ ବି ଆସି ମାଗୁଥିଲେ ତାଙ୍କ ଘରେ ଆଉ ସେ ବି ଏଠାରେ ସ୍ତ୍ରୀ ଲୋକ ସାଙ୍ଗେ ସମ୍ପର୍କ ଥିଲା ସେଇ ଘର ସମ୍ପର୍କ ଥିଲା ଏ ଘଟଣାଟା ପ୍ରେମ ଜନିତ ହେଇଛି ନା କ'ଣ ଭାବୁଛନ୍ତି ସେଇଟା ସାର୍ କେମିତି କହିପାରିବୁ କେମିତି ମାରିଲେ କାଲି ତ ସନ୍ଧ୍ୟାବେଳେ ଗାଈ ଘରେ ଦେଇଲେ ଦୁଇଲେ କୁକୁଡ଼ା ନେଇ ଘରେ ପୁରେଇଲେ ସବୁ ତ କାମ କରିଥିଲେ ରାତି 9 ସେ ଖାଇକି ତାଙ୍କ ମା' ତ କହୁଛନ୍ତି ସେ ଏପଟ ଘରେ ଆମ ସେପଟ ଘରେ ତା ମା' ତ କହୁଛନ୍ତି ରାତି 9 ଖାଇକିରି ଯାଇଛନ୍ତି ତାଙ୍କ ମିସେସ୍ ଯେତେବେଳେ ଥିଲା ତାଙ୍କ ମିସେସ୍ କେମିତି ଖବର ପାଇଲେ ମିସେସ୍ କ'ଣ ଖବର ପାଇଲେ ଆମେ ଯେତେବେଳେ ଭାଇ ଭାଉଜ ଏପଟେ ଦୌଡ଼ିକି ଗଲୁ ଏପଟେ ବାପା ବୋଉ ତାଙ୍କ ସ୍ତ୍ରୀ ଦୌଡ଼ିକି ଗଲେ ସେଇଠି ସମସ୍ତେ ଏକଜୁଟ ହେଇଗଲୁ ଦେଖିଲା ବେଳକୁ ଘଟଣାଟା ହେଇଗଲା ତାଙ୍କୁ ଓଲଟେଇ ପକେଇଦେଲା ବେଳକୁ ପାଟିରୁ ବ୍ଲଡ଼ ବାହାରିଗଲା ନାକରୁ ବ୍ଲଡ଼ ବାହାରିଗଲା ମହେନ୍ଦ୍ରଙ୍କର ଗାଁରେ ଜନୈକା ମହିଳାଙ୍କ ସହିତ ଗୁପ୍ତ ପ୍ରଣୟ ରହିଥିଲା ଏହି ଚୋରା ପ୍ରଣୟ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି ଆଜି ଡେରାବିସ୍ ଥାନା ପୋଲିସ ଓ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ ଶବକୁ ଜବତ କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା କହିଛନ୍ତି ମୁଁ ରାଜୀବ ଲୋଚନ ପଣ୍ଡା ଏସ୍ଡିପିଓ କେନ୍ଦ୍ରାପଡ଼ା ସାର୍ କ'ଣ କେମିତି ଘଟଣା ହେଇଥିଲା ଘଟଣା ହେଇଛି ରିପୋର୍ଟ ହେଇଛି ଏମିତି ଡେଡ଼ ବଡି ତାଙ୍କର ଯେଉଁଟା ପଡ଼ିଛି ଦେଖିଲେ ସେମାନେ ସନ୍ଦେହ କରୁଛନ୍ତି କିଏ ମାରିଦେଇଛି ବୋଲିକି ତ ଏକର୍ଡିଂଲି ଡେରାବିସ୍ ଥାନାରେ ଗୋଟେ କେସ୍ ହେଇଛି 302 ଦଫାରେ କେସ୍ ହେଇଛି ଆଉ ଇନ୍ଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି ଏବେ ସାଇଣ୍ଟିଫିକ୍ ଟିମ୍ ଆସିବେ ସ୍ପଟ୍ ଭିଜିଟ୍ ହେଲା ପରେ ପୋଷ୍ଟମର୍ଟମ୍ ପାଇଁ ପଠାଯିବ ତାପରେ ଆମେ କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ସେଇ ଆଙ୍ଗେଲ୍ରେ ଇନ୍ଭେଷ୍ଟିଗେସନ୍ ଷ୍ଟାର୍ଟ ସୂଚନା ମିଳିଛି ନା ଏବେ କିଛି କହିହେବନି କଜ୍ ଅଫ୍ ଡେଥ୍ ନ ଜାଣିଲେ କିଛି କହିହେବନି ଆମେ ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡି ପଠାଇଦେବୁ ପୋଷ୍ଟମର୍ଟମ୍ର ଯେଉଁ ରିପୋର୍ଟ ଆସିବ ତାକୁ ବ୍ୟାସ୍ କରି ଇନ୍ଭେଷ୍ଟିଗେସନ୍ ଷ୍ଟାର୍ଟ ହେବ କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ ଏନ୍ଏନ୍ଏସ୍ ଓଡ଼ିଆ